ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଜାଣିବା କିଛି ଜାଣିବା କଥା। ତ ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ଜାଣିବା କଥା ଶୁଣାଉଛି, ଧ୍ୟାନପୂର୍ବକ ଶୁଣନ୍ତୁ। ସଦ୍ୟ ପରିଚିତ ଲୋକଙ୍କୁ ତାଙ୍କର ବେତନ, ଭତ୍ତା ଓ ପାରିବାରିକ ଜୀବନ ସମ୍ପର୍କରେ ପଚାରିବା ଅନୁଚିତ। ପାଟିରେ ପାନପାକ ରଖି ବା କିଛି ଚୋବାଇ ଚୋବାଇ କଥା କହିବା ଅସୁନ୍ଦର। ନିଜର ପ୍ରଶଂସା ଅନ୍ୟଠାରୁ ଶୁଣି ଉତ୍ଫୁଲ୍ଲିତ ହେବା ଠିକ୍ ନୁହେଁ। କାହା ସହ କଥାବାର୍ତ୍ତା କରୁଥିବା ବେଳେ ଅନ୍ୟମନସ୍କ ହେବା ଉଚିତ ନୁହେଁ। ଦୁଇ ଜଣଙ୍କ ଆଲୋଚନାରେ ଜବରଦସ୍ତ ଭାଗ ନେବା ଠିକ୍ ନୁହେଁ। ନିଜେ ରାଗିଥିଲେ ଅନ୍ୟକୁ ଜଣାଇବା ଉଚିତ ନୁହେଁ। କାହାକୁ ଅପମାନଜନକ କଥା କହିବା ଠିକ୍ ନୁହେଁ। ପଙ୍ଗତରେ ବସିଥିବା ବେଳେ ଦୁଇ ପାଖରେ ଲୋକ ଖାଇ ନ ସାରିବା ପର୍ଯ୍ୟନ୍ତ ନିଜେ ଖାଇସାରି ଉଠିପଡ଼ିବା ଉଚିତ ନୁହେଁ। ନିଜ ସ୍ତ୍ରୀ ସମ୍ପର୍କରେ ପ୍ରଶଂସା କରି ଅନ୍ୟମାନଙ୍କୁ କହିବା ଆତ୍ମଗର୍ବର ଲକ୍ଷଣ। ଗୁରୁଙ୍କ ଆସନରେ ବସିବା, ତାଙ୍କ ବିଛଣାରେ ଶୋଇବା, ତାଙ୍କ ଦ୍ରବ୍ୟ ଚୋରି କରିବା ଠିକ୍ ନୁହେଁ। ଚଲାବାଟରେ ପାଉଁଶ ଉପରେ ଗୋରୁ ଗୋଠରେ ପରିସ୍ରା କରିବା ନାହିଁ। ଦିନବେଳେ ଉତ୍ତରକୁ ଓ ରାତ୍ରିରେ ଦକ୍ଷିଣକୁ ମୁଖ କରି ପରିସ୍ରା କରିବା ଭଲ। ଗାଈ ଗୋରୁ ବନ୍ଧା ହୋଇଥିଲେ ପଘା ଡେଇଁକରି ଯିବା ନାହିଁ। ଉଲଗ୍ନ ହୋଇ ସ୍ନାନ କି ଶୟନ କରିବା ନାହିଁ। ଭୂମି ଉପରେ ନଖରେ ଗାର କାଟିବା ନାହିଁ। ପିନ୍ଧିଥିବା ହାର ବେକରୁ ଖୋଲି ଅନ୍ୟକୁ ପିନ୍ଧିବାକୁ ଦେବା ନାହିଁ। ଶୂନ୍ୟ ଗୃହରେ ଏକାକୀ ଶୟନ କରିବ ନାହିଁ। ନିଜେ ଇନ୍ଦ୍ରଧନୁ ଦେଖି ଅନ୍ୟକୁ ଦେଖାଇବ ନାହିଁ। ଅଞ୍ଜୁଳାରେ ଜଳପାନ କରିବ ନାହିଁ। ଖାଇବା ଦ୍ରବ୍ୟ କୋଳରେ ବା ବିଛଣାରେ ରଖି ଖାଇବ ନାହିଁ। ଅନ୍ୟର ଜୋତା, ବସ୍ତ୍ର, ଅଳଙ୍କାର ବ୍ୟବହାର କରିବ ନାହିଁ। ଦାନ୍ତରେ ନଖ ଛିଣ୍ଡାଇବ ନାହିଁ। ରାତ୍ରିରେ ଗଛମୂଳେ ରହିବ ନାହିଁ। ଯେଉଁ ବ୍ରାହ୍ମଣ ଚୋର, ପତିତ, କ୍ଳୀବ, ନାସ୍ତିକ, ସେ ଦେବକାର୍ଯ୍ୟ, ପିତୃକାର୍ଯ୍ୟ ପାଇଁ ଅନୁପଯୁକ୍ତ। ନବବିବାହିତା ବଧୂ, କୁମାରୀ କନ୍ୟା, ରୋଗୀ, ଗର୍ଭିଣୀମାନଙ୍କୁ ଆଗ ଭୋଜନ କରାଇବ। ଯେଉଁ କୁଳରେ ସ୍ତ୍ରୀମାନେ ଦୁଃଖରେ ରହନ୍ତି, ସେ କୁଳ ଶୀଘ୍ର ଧ୍ୱଂସ ହୁଏ। ଗୀତା ଦାନ ମହାପୁଣ୍ୟ ହୁଏ। ରାମାୟଣ ପାଠ କଲେ କଳିଯୁଗରେ ମୁକ୍ତି ମିଳିପାରିବ। ସମର୍ପଣ ଭାବ ଆଣି ଭଗବାନଙ୍କ ପାଦପଦ୍ମରେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିଦେଲେ ଭଗବାନ ସ୍ୱୟଂ ରକ୍ଷା କରିବେ, ଫଳରେ ବ୍ରହ୍ମ ଦର୍ଶନ ମିଳିବ। କର୍ମଫଳରେ ଆଶା ନ ରଖି ସୁଖ ଦୁଃଖ ଆଦି ସମସ୍ତ ସାଂସାରିକ ଦ୍ୱନ୍ଦ୍ୱରୁ ମୁକ୍ତ ରହିଲେ ଯୋଗ ଓ ମୋକ୍ଷ ବିଷୟରେ ଜ୍ଞାନ ଲାଭ ହେବ। ଈଶ୍ୱର ଉପାସନା ଦ୍ୱାରା ଅନୁଚିତ କର୍ମ ଓ ମନ୍ଦ କାର୍ଯ୍ୟ ଦୂରେଇଯାଏ। ବାକ୍ ସଂଯମ ରଖିବା ଏବଂ ଅନ୍ୟ ସ୍ତ୍ରୀ ସହିତ ଖରାପ ସମ୍ପର୍କ ନ ରଖିବା, ଏହି ଦୁଇ କଥାକୁ ପାଳନ କଲେ ଦେହାନ୍ତେ ବୈକୁଣ୍ଠ ପ୍ରାପ୍ତି ହୁଏ। ହରିଭକ୍ତି ମାୟା ଓ ଅଜ୍ଞାନତାକୁ ନଷ୍ଟ କରିଦେଇ ହୃଦୟରେ ଅଫୁରନ୍ତ ଶକ୍ତି ଓ ଶାନ୍ତି ଭରିଦିଏ। ଈଶ୍ୱରଙ୍କ ନିକଟକୁ ମନ ଦେଲେ ଭାବର ଉଦୟ ହୁଏ। ଭାବ ଜାଗ୍ରତ ହେଲେ ପ୍ରେମର ଉଦ୍ରେକ ହୁଏ। ଆତ୍ମସଂଯମ କଲେ ମନରେ ଶାନ୍ତି ଓ ସ୍ଥିରତା ଆସିଥାଏ। ସଂସାର ଧର୍ମ ପାଳନ କରି ଭଗବାନଙ୍କୁ ଡାକିଲେ ଭଗବାନ ଖୁବ୍ ଶୀଘ୍ର ଭକ୍ତର ଦୁଃଖ ଶୁଣନ୍ତି ଏବଂ ଦର୍ଶନ ଦିଅନ୍ତି। ଯେଉଁ ଲୋକ ଛଳନାରେ ସନ୍ନ୍ୟାସୀ ରୂପ ଧାରଣ କରେ, ସେ ପରଜନ୍ମରେ ପଶୁଯୋନିରେ ଜନ୍ମ ହୁଏ। ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟାତ୍ୟାଗ କରି ସୂର୍ଯ୍ୟଦେବତାଙ୍କୁ ଦର୍ଶନ କଲେ ଓ ଏକାନ୍ତ ଭକ୍ତିର ସହିତ ନମସ୍କାର କଲେ ଦୃଷ୍ଟିଶକ୍ତି ବଢ଼ିଥାଏ, ମନ ପ୍ରଫୁଲ୍ଲ ରହେ, ଶରୀର ଆରୋଗ୍ୟ ହୁଏ, ସକଳ ବିପଦରୁ ସୁଫଳ ମିଳିଥାଏ। ସମୁଦ୍ରରେ ସ୍ନାନ କଲେ ସମସ୍ତ ପାପତାପ ନାଶ ହୁଏ। ପାଣିରେ ମଳମୂତ୍ର ତ୍ୟାଗ କଲେ ମହାପାପ ଲାଗେ, ମୃତ୍ୟୁ ପରେ ସେ କୁକୁର ହୋଇ ଜନ୍ମ ହୁଏ। ସାଧୁ ସନ୍ଥମାନଙ୍କୁ ଭକ୍ତିର ସହିତ ସମ୍ମାନ ନ କଲେ କିମ୍ବା ଭିକ୍ଷା ନ ଦେଲେ ଘୋର ଅପରାଧ ହୁଏ। ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବା ଏକ ନୂଆ ଅଧ୍ୟାୟ ସହିତ ଆଉ ଏକ ନୂତନ ଭିଡ଼ିଓ ସହ। ଧନ୍ୟବାଦ।